ଆଜି କାହିଁକି ଏପରି ହେଲା? ନମସ୍କାର ସାଙ୍ଗମାନେ। ଖରାବେଳିଆ ସମୟରେ କିଛି ଗୋଟେ ହଠାତ୍ କରି ଆବାଜଟି ହେଲା। ବାଲକୋନିକୁ ବାହାରି ଦେଖିଲା ବେଳକୁ ଆମ ଘର ପାଖ ଭାଇ ତାଙ୍କ ବିଲରେ ଲୋକ ଆଣି ଗଛ କାଟିବାକୁ ଲାଗିଛନ୍ତି। ଯାହା ହେଉ, ସେ ମଧ୍ୟ ଗୋଟେ ବୁଦ୍ଧିମାନର କାମଟେ କରିଛନ୍ତି। ବାବୁକୁ ତାପରେ ମୁଁ କୋଳରେ ଧରି ବସିଯାଇଛି ତାଙ୍କର ଗଛ କଟା ଦେଖିବା ପାଇଁ, ସେ କିପରି ମେସିନ୍ ସାହାଯ୍ୟରେ ଗଛ କାଟୁଛନ୍ତି। ଆଜିକାଲି ଗ୍ୟାସର ସମସ୍ୟା ଯେପରି ଭାବରେ ହେଲାଣି, ଗ୍ୟାସ୍ ମିଳିବା ସମ୍ଭବ ନୁହେଁ। ତେଣୁକରି କାଠ ବେପାରୀମାନେ ବି ଏବେ ଦୁଇଗୁଣା ଦରଦାମ କରିଲେଣି କାଠ ଦେବାକୁ। ଭାଇ ଆମର ବାଡ଼ିରେ ଗଛଟି ଲଗାଇଥିଲେ ବୋଲି ଆଜି ସେ ବୁଦ୍ଧିମାନର କାମଟି କରି ଗଛଟିକୁ କାର୍ଯ୍ୟରେ ଲଗାଇ ପାରୁଛନ୍ତି। ବୃକ୍ଷ ହିଁ ପରା ଜୀବନ। ତାପରେ ଆଜି ନା ଆମ ଘରେ ଆମ୍ବୁଲ ଶୁଖା ହେଇଛନ୍ତି ଆମ୍ବକୁ କାଟି। ଆପଣମାନେ ସବୁ ଆମ୍ବୁଲ କଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ କହିବେ ନିହାତି। ବାବା ଲୋ ବାବା, ଏମିତି ଖରା ଦେଉଛି, ଆଉ ବାହାରେ ରହିବା ସମ୍ଭବ ନୁହଁ। ବାହାରେ ରହିଲେ ପୁରା ଅଣ୍ଡା ଆମଲେଟ୍ ପରି ସିଝେଇବାର ସମ୍ଭାବନା ମଧ୍ୟ ଅଛି। ମୁଁ ତେଣୁକରି ବାହାରେ ବେଶୀ ସମୟ ନ ରହି ଆମ୍ବୁଲକୁ ଟିକେ ଦେଖିଦେଇ ଆସିଲି ଘରକୁ ଫେରି। ତାପରେ ବସିଗଲି ଭଜନ କରିବା ପାଇଁ। ମୋ ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର ଜମା ବି କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।